ପୁରୀ ବେଳାଭୂମି ଛାତି ଉପରେ କିଭଳି ନିର୍ମାଣ ହେଲା ମତ୍ସ୍ୟ ଅବତରଣ କେନ୍ଦ୍ର? ସବୁ ନିୟମକୁ ଫୁ କରି ସ୍ଥାୟୀ ନିର୍ମାଣ ପାଇଁ ଦାୟୀ କିଏ? ପୁରୀ ବେଳାଭୂମିରେ ସିଆର୍ଜେଡ୍ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ। ପୁରୀ ବେଳାଭୂମି ଠାରୁ ମାତ୍ର କିଛି ମିଟର ଦୂରରେ ତିନି ତିନୋଟି ସ୍ଥାୟୀ ନିର୍ମାଣ ତିଆରି ହେଉଛି। ତେବେ ଏହା ପ୍ରଶାସନର ଜାଣତ ରହିଛି ନା ପ୍ରଶାସନର ଅଜଣତ ରହିଛି ନା ସବୁ ଜାଣିଶୁଣି ଚୁପ୍ ରହିଛି ଜିଲ୍ଲା ପ୍ରଶାସନ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ଅର୍ଗସ୍ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଗତ ଫେବୃଆରୀ 6 ତାରିଖରେ ପୁରୀ ବେଳାଭୂମିର ଏହି ସ୍ଥାନରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅର୍ଗସ୍ରେ ପ୍ରସାରଣ ହୋଇଥିଲା ଖବର। ତତ୍କାଳୀନ ସରକାରଙ୍କ ନିଷ୍କ୍ରିୟତାକୁ ନେଇ ଉଠିଥିଲା ପ୍ରଶ୍ନ। ପ୍ରଥମେ ଶୁଣନ୍ତୁ, ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଗତ ଫେବୃଆରୀ ମାସରେ ତତ୍କାଳୀନ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ପ୍ରତିକ୍ରିୟା ରଖିଥିଲେ? ପ୍ରଥମେ ଯେତେବେଳେ ଆମେ ଖବର ପାଇଲୁ, ତା କାମ ବନ୍ଦ କରାହେଇଛି। ସେଇଟାକୁ ଆମର ଏନ୍ଫୋର୍ସମେଣ୍ଟ ଅଫିସରଙ୍କୁ ଆମେ ଦେଇଛୁ, ସେ ଆଉ ଟିକେ ତଦାରଖ କରିବେ। ତହସିଲଦାର ମଧ୍ୟ ତାଙ୍କୁ ଯାଇକି ସେଟା ଭିଜିଟ୍ କରିଛନ୍ତି। ଆମେ ଜଏଣ୍ଟଲି ଇଏ କଲାପରେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ସେ ଅନୁସାରେ କାଗଜପତ୍ର ତାଙ୍କୁ ଦେଖିବା ପାଇଁ କୁହାହେଇଛି। ସେ ଯଦି କାଗଜପତ୍ର ଦେଖାଇଲା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ। ଏବେ ପ୍ରଶ୍ନ, ପୁରୀ ବେଳାଭୂମିରେ ଚାଲିଥିବା ମତ୍ସ୍ୟ ଅବତରଣ କେନ୍ଦ୍ର ବା ଫିସ୍ ଲ୍ୟାଣ୍ଡିଂ ସେଣ୍ଟରର ନିର୍ମାଣ କାର୍ଯ୍ୟ ସବୁ ନିୟମ କାନୁନ ମୁତାବକ ଚାଲିଛି ତ? ପୁରୀ ବେଳାଭୂମିରେ ସ୍ଥାୟୀ ନିର୍ମାଣ ପାଇଁ ସିଆର୍ଜେଡ୍ ଅନୁମତି ସହ କୋଠା ନିର୍ମାଣ ପାଇଁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ବା PKDA ମଧ୍ୟ ଅନୁମତି ଆବଶ୍ୟକ। ତେବେ ସମୁଦ୍ର ଲହଡ଼ିଠାରୁ ମାତ୍ର କିଛି ମିଟର ଦୂରରେ ଚାଲିଛି ସ୍ଥାୟୀ ନିର୍ମାଣ, ଚାଲିଛି କଂକ୍ରିଟ୍ ପିଲର କାମ। ମାଛ ଧରିବା ଡଙ୍ଗା, ଜାଲ ଓ ମାଛ ରଖିବା ପାଇଁ ବଳିଆପଣ୍ଡା କାମେଲିଆ ହୋଟେଲଠାରୁ ଶୁଭ ପ୍ୟାଲେସ୍ ସମ୍ମୁଖ ସମୁଦ୍ରକୂଳରେ ନିର୍ମାଣ ହେଉଛି 60ରୁ ଉର୍ଦ୍ଧ କୋଠାଘର। ତେବେ ଏହି ନିର୍ମାଣ ପାଇଁ ସିଆର୍ଜେଡ୍ ଅନୁମତି ଥିବାବେଳେ କୋଠା ନିର୍ମାଣ ପାଇଁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ବା PKDA ଅନୁମତି ଦେଇନଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ PKDA ଗୃହ ନିର୍ମାଣ ପ୍ଲାନ ଅନୁମୋଦନ ନ କରିଛି, ସେପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା କଥା ନୁହେଁ। କିନ୍ତୁ ଇଡ଼ୁକ ତରଫରୁ ଜଣେ ଠିକାଦାରଙ୍କ ମାଧ୍ୟମରେ ପୁରୀ ସହରର 3 ଲକ୍ଷ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମ୍ପୂର୍ଣ୍ଣ ବେଆଇନ ଭାବେ ପୁରୀ ବେଳାଭୂମିର ପ୍ରମୁଖ ଅଞ୍ଚଳକୁ ଅବରୋଧ କରି ଜବରଦସ୍ତି ବଳପୂର୍ବକ ଫିସ୍ ଲ୍ୟାଣ୍ଡିଂ ନିର୍ମାଣ କରାଯାଉଛି। ଆମେ ବେଳାଭୂମି ସୁରକ୍ଷା ପରିଷଦ ତରଫରୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି ପରିବର୍ତ୍ତ ପେଣ୍ଠକଟାରେ କରିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଇଛୁ। ଯଦି ତତ୍କାଳୀନ ସରକାର ସମୟରେ ଏଇଟା କିଭଳି ଭାବରେ ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ସେଠି ଏଠି ହେଇପାରିବ, ଫିଜିବିଲିଟି ରିପୋର୍ଟ ଏମାନେ ଯେଉଁ ଦେଇଥିବା ଯୋଗୁଁ ସିଆର୍ଜେଡ୍ ମୁଁ ଭାବୁଛୁ ଅନୁମତି ଦେଇଦେଇଥିବ, କିନ୍ତୁ ଫିଜିବିଲିଟି ରିପୋର୍ଟ ଦେଲାବେଳେ ସେମାନେ ନିଶ୍ଚିତ ଭାବେ କୌଣସି ସଂସ୍ଥା ଦ୍ୱାରା ବା ଅଧିକାରୀଙ୍କ ଦ୍ୱାରା ପ୍ରେସରାଇଜ୍ ହେଇକିରି ଆଉ ଫିଜିବିଲିଟି ରିପୋର୍ଟ ଦେଇକିରି ଏ ସିଆର୍ଜେଡ୍ ଅନୁମତି ଆଣିନାହାନ୍ତି ତ? ଆମେ ଆଶା କରିବୁ ସିଆର୍ଜେଡ୍ ମଧ୍ୟ ଅନ୍ତ ଯେଉଁ ପ୍ରାଧିକରଣ ଅଛି ସେ ପ୍ରାଧିକରଣ ୟାକୁ ପୁନର୍ବିଚାର କରିବା ଦରକାର। ଏହି ନିର୍ମାଣକୁ ସବୁ ସ୍ତରରେ ବିରୋଧ କରାଯାଉଥିବା ବେଳେ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ କିନ୍ତୁ ଏହି ନିର୍ମାଣକୁ ସ୍ୱାଗତ କରିଛି। ପୁରୀ ଜିଲ୍ଲାପାଳ କହିଛନ୍ତି ସମସ୍ତ ବିଭାଗଠାରୁ ଅନୁମତି ଆସିଥିବା ବେଳେ ନିର୍ମାଣକାରୀ ସଂସ୍ଥା ଇଡ଼କୋଠାରୁ ନକ୍ସା ମଗାଯାଇଛି। ତେବେ ସମ୍ପୃକ୍ତ ସମସ୍ତ ବିଭାଗ ସହ ଆଲୋଚନା ପରେ ଏହାକୁ ନିର୍ମାଣ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଯଦି ଏଇଟା ନ ହୁଏ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ଲୋକଙ୍କ ସରକାରଙ୍କ ପାଖକୁ ଯିବୁ, ଆମେ ତାଙ୍କୁ ଆବେଦନ କରିବୁ ଯେ ସରକାର ଆମେ ଚାହୁଁଛୁ ଯେ ସରକାର ନିଶ୍ଚିତ ଶୁଣିବେ, ଆମେ ଆଶା କରୁଛୁ। ଯଦି ସରକାର ବି ଶୁଣନ୍ତି ନାହିଁ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେ ମତ୍ସ୍ୟଜୀବୀ ଅଛନ୍ତି ସବୁ ଏକାଠି ହେବୁ, ଆମେ ଆନ୍ଦୋଳନ କରିବୁ। କନଷ୍ଟ୍ରକ୍ସନ୍ ହେଲା ପରେ ହିଁ ଏ ଜିନିଷ ଗୁଡ଼ିକ ଆସିଛି, ତ ଇଡ଼କୋକୁ ବି ଅଲରେଡ଼ି ଆମେ କୁହାଯାଇଛି କି ସେ ଆକର୍ଡିଙ୍ଗଲି ତାଙ୍କ ମୋଡିଫିକେସନ୍ କରିବେ ଏବଂ ଯାହା ଅବଜେକ୍ସନ୍ ଯେଉଁ ସମ୍ପୂର୍ଣ୍ଣ ଭାବରେ ଅଛି ତାପରେ ସରକାର ସ୍ତରରେ ନିଷ୍ପତ୍ତି ନିଅ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶ, ବିକ୍ରମଙ୍କ ସହ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।